ବନ୍ଧୁଗଣ, ମୁଁ ହେଲି କିଚେନ୍ କୁଇନ୍, ରୋଷେଇ ଘରର ରାଣୀ ଉପାଧି ମୋତେ ମୋର ସ୍ତ୍ରୀ ଦେଲେ। ଆଉ ଏ ନେକଲେସଟି ଦେଇଛନ୍ତି ପିନ୍ଧିବା ପାଇଁ। ଗୋଟେ ସୁନା ଚେନ୍ଟି ସିନା ଦେଇଥିଲେ ମୁଁ ଖୁସି ହେଇଥାନ୍ତି। ହେଲେ ଦେଖନ୍ତୁ, ଗୋଟେ ନେକଲେସ୍ ଗୋଟେ କ'ଣ କରିକି ଦେଇଛନ୍ତି। ମୁଁ ମଧ୍ୟ ଆଜି ଏ ରୋଷେଇ ଘରର ରାଣୀ ପରି ଅନୁଭବ କରୁଛି। ଆଉ ସୁନ୍ଦର ଆଇଟମଟି ଦେଖେଇବି ବନ୍ଧୁଗଣ। ବନ୍ଧୁଗଣ, ଆମ ଗାଁରେ ସାହି ପଡ଼ିଶା ଅଗଲ ବଗଲ ସବୁ ଦେଲେ ଭାକୁର ମାଛର ଆମ୍ବିଳ ବା ଆମର କାବଲା ଆଉ କାନମୁର୍ଦା ମାଛର ଆମ୍ବିଳ ଦେଲେ, କିନ୍ତୁ ମୋର ମନ ପାଇଲାନି। ଏଣୁ ମୋ ଷ୍ଟାଇଲରେ, ମାନେ ନମ୍ବର ୱାନ୍ ଷ୍ଟାଇଲରେ ଆପଣଙ୍କୁ ଗୋଟେ ଦେଖେଇବି ଆଜି ଶୁକ୍ରବାର ଭାକୁର ମାଛର ଖଟା ମିଠା ଆମ୍ବିଳ, ଯେଉଁଟାକି ଆମର ସାଉଥ ଇଣ୍ଡିଆ ହଉ ବା ଆମର ସାଉଥ ଓଡ଼ିଶା ଘରେ ଘରେ ହୁଏ ଏଇଟା। ଆଉ ଦେଖାଉଛି ଆପଣଙ୍କୁ କେମିତି ବନଉଛି, ଆସନ୍ତୁ ଟିକେ ଦେଖେଇ ଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏଇଟାକୁ ମୁଁ ପ୍ରଥମେ ଏଇଠି ତେନ୍ତୁଳି, ଗୁଡ଼, ଲୁଣ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ, ତା ସାଙ୍ଗରେ ଦେଇଛି ବନ୍ଧୁଗଣ ଜିରା, ଧନିଆ, ଅଦା, ରସୁଣ। ଜିରା, ଧନିଆ, ଅଦା, ରସୁଣ, ତେଜପତା ଗୋଟେ ପଡ଼ିଛି। ତାର ଗୋଟେ ପେଷ୍ଟ କରିଥିଲି, ପକେଇଛି। ଦେଖନ୍ତୁ, ପକେଇକିରି ମୁଁ ଆକୁ ଫୁଟେଇ ଦେଇଛି। ଦେଖନ୍ତୁ ବନ୍ଧୁଗଣ, ଫୁଟି ଗଲାଣି। ନା, ଆଉ ଗୋଟେ ସୋରିଷ ଟିକେ, ମାନେ ଧଡ଼ ଧଡ଼ କରି ସୋରିଷ ବଟାଟା। ହଁ, ତାହେଲେ ହଁ। ଖଦ ଖଦଡ। ହଁ, ଆଉ ଏଠି ପଡ଼ିଛି ବନ୍ଧୁଗଣ ଯୋଉ ମାନେ ସୋରିଷ, ସୋରିଷକୁ ମଧ୍ୟ ବଟା ହେଇଛି। ପୁରା ପେଷ୍ଟ କରିନି, ମାନେ ଅଧା ପେଷ୍ଟ ବାଲା, ଧଡ଼ଧଡ଼ିଆ ବୋଲି ଆମର ଭାଷା ଅଛି, ତାରୁ ମଧ୍ୟ ଟିକେ ପକେଇକିରି କରିଛି ଏ ଜୁସ୍ଟା। ଦେଖନ୍ତୁ ବନ୍ଧୁଗଣ, ଏ ଜୁସ୍ଟା ହେଉଛି ମେନ୍। ଯେଉଁ ଜିରା, ଧନିଆ, ଅଦା, ରସୁଣ ଆଉ ତେଜପତା ପକେଇଲି, ସେଇଟା ପୁରା ପାଣି କରି ପେଷ୍ଟ କରିବେନି, ଟିକେ ଗଡ଼ି ଗଡ଼ି ଥିବ ପକେଇବେ। ତା ସାଙ୍ଗରେ ଆମର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ, ଲୁଣ ପକେଇକି ପେଷ୍ଟ ହେଇଯିବ। ଏଇଟା ହେଉଛି ହାପୁରୁ ହାପୁରୁ କରିକି ଖାଇବା ପାଇଁ ଏଇଟା। ବନ୍ଧୁଗଣ, ହେଲା, ଦେଖନ୍ତୁ ଫୁଟିଗଲା, ଆକୁ ଓହ୍ଲେଇଲି। ତାପରେ ମୋର ନେକ୍ସଟ ଷ୍ଟେଜ୍ ଆପଣଙ୍କୁ ବତଉଛି। ମାଛକୁ ଚିକଣ କରିକିରି, ଭାକୁର ମାଛକୁ ଚିକଣ କରିକିରି ରଖିଦେଇଛି ଧୁଆ ଧୋଇ କରିକି। ତାପରେ କାମ ଏଇଟା ତ ରଖିଦେଉଛି ଏପଟେ ବନ୍ଧୁଗଣ। ଆଉ ଦେଖନ୍ତୁ ଫୁଟଣ, ଫୁଟଣ ବର୍ତ୍ତମାନ ଦେଖନ୍ତୁ, ଫୁଟଣ କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ଶୁଖିଲା ମରିଚ, ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ସାଙ୍ଗରେ ରଖିଛି ହେଙ୍ଗୁ, ହେଙ୍ଗୁ ସାଙ୍ଗରେ ରଖିଛି। ଦେଖନ୍ତୁ, ଏତିକି ପିଆଜ ବଡ଼ ବଡ଼ କଟି ହେଇକିରି ପିଆଜ, ପିଆଜ ସଣ୍ଡା ବା ପିଆଜ ନାଡ଼, ଅଦା ରସୁଣ ଛେଚା, ଆଉ ଆମ୍ବିଳ ଖଟାର ମୁଖ୍ୟ ଭୁର୍ସୁଙ୍ଗା ପତ୍ର। ଦେଖନ୍ତୁ ବନ୍ଧୁଗଣ, ଏତିକି ରଖିଛି। ଏଇପଟେ ଦେଖନ୍ତୁ ବନ୍ଧୁଗଣ, ସତ କଥା, ମୋର କେଜିଏ 200 ଗ୍ରାମ ପାଇଁ ମୁଁ ଏତିକି ତେଲ ନେଇଛି, ପ୍ରାୟ 200 ଗ୍ରାମ ତେଲ ନେଇଛି। ମୋର ତେଲ ତାତି ହେଲାଣି, ପକେଇଲି ପଞ୍ଚ ଫୁଟଣକୁ, ଶୁଖିଲା ମରିଚ ପକେଇଲି। ବନ୍ଧୁଗଣ, ଦେଖନ୍ତୁ ଫୁଟିଗଲା। ତାପରେ ପକେଇଲି ପିଆଜ, ଏଠି ଭୁର୍ସୁଙ୍ଗା ପତ୍ର ପକେଇଦେଲି। ଆଉ ବନ୍ଧୁଗଣ, ଯେତେବେଳେ ଇଏ ଯେଉଁ ଅଦା ରସୁଣ ଛେଚାଟା ଟିକେ ପଛେ ପଡ଼ିବ, ପିଆଜ ଟିକେ ଭାଜି ହେଲା ପରେ ପଡ଼ିବ। କିନ୍ତୁ ପିଆଜକୁ ପୁରା ଲାଲ କରିକି ଭାଜିବେନି, କଞ୍ଚା କଞ୍ଚା ଥିବ। ତାପରେ ପକେଇଲି ବନ୍ଧୁଗଣ ଏ ଯେଉଁ ପିଆଜ ନାଡ଼ ବା ସଣ୍ଡା, ପିଆଜ ସଣ୍ଡା ପକେଇଦେଲି। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଭଲ ଟେକିକି ଦେଖନ୍ତୁ। ଏତିକି ମସଲା। ସୁନା ଚେନ୍ଟି ଦେଇଥାନ୍ତା, ବଡ଼ ଖୁସିରେ ମୁଁ ପିନ୍ଧିଥାନ୍ତି। ମୋତେ ଦେଉଛି, ମୋତେ ତମେ ରୋଷେଇ ଘର ରାଣୀ କହିକି ମୋତେ ଏ ହାର ଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋତେ ଗୋଟେ ସୁନା ଚେନ୍ଟି କାହିଁକି ଦେଲେନି, ସତ କୁହନ୍ତୁ ତ? ସୁନାର ରେଟ୍ କେତେ ଦେଖିଛ? ଆଉ ଆ ରେଟ୍ କ'ଣ କମ୍ ଅଛି? ନା, ଆର ଟିକେ କମ୍ ଅଛି। ଅଛି। ଦେଖିଲେ କେମିତି କହୁଛନ୍ତି ବନ୍ଧୁଗଣ, ଦେଖନ୍ତୁ, ମୋତେ ଦେଇଛନ୍ତି ଇଏ। ଆଉ ମତେ 9 ଲକ୍ଷର ହାରଟା ଦେଇଛ। ନା, ସେ ସୁନା ରେଟ୍ରେ କିଏ କିଣିବ? ଆଉ ସୁନା କିଣିବାର ନାହିଁ ବନ୍ଧୁଗଣ। ଖାଲି ଏ ଜିନିଷରେ ଆମେ ପିନ୍ଧିକିରି ପୁରା ଷ୍ଟାଇଲ ମାରିବା। ରୋଷେଇ ସରିଲା ଯାଇ ମୁଁ ବର୍ତ୍ତମାନ ଏଇ ମୋର ରୋଷେଇ ଘରର ରାଣୀ ହେଇକିରି ରହିବି। ରାଣୀ ତ ଆଉ ଗୋଟେ ଶାଢୀରେ ପିନ୍ଧିବ। ଆଉ ଶାଢ଼ୀ ପିନ୍ଧିବିନି, ତମେ ଦେଇଛ ମାନେ ଏଇଟା ପିନ୍ଧିବି। ଦେଖନ୍ତୁ ବନ୍ଧୁଗଣ, ଇଏ ଭାଜି ହେଉଛି, ଆଉ ଟିକେ ଭଜା ହବ। ତାପରେ ଦେଖନ୍ତୁ ପଡ଼ିଗଲା ଦରକାର, ପକେଇଲି। କରିବ ତ ମସ୍ତ କରି ଖାଇବ ବନ୍ଧୁଗଣ। ଯେଉଁ ପଞ୍ଚ ଫୁଟଣକୁ ଭୁର୍ସୁଙ୍ଗା ପତ୍ର, ବନ୍ଧୁଗଣ, ବାସନାଟା ଗମ ଗମ ଆସିଲାଣି। ବନ୍ଧୁଗଣ, ମୋର ଷ୍ଟାଇଲ ଥରେ ଯିଏ କଲା ସବୁ ଷ୍ଟାଇଲ ଭୁଲିଯିବ, ସତ କଥା। ପୁରା ଭାଜିବିନି ବନ୍ଧୁଗଣ, ପୁରା ଭଜା ଭଜି ନାହିଁ, ପୁରା ଲାଲ କରି ଯେମିତି ଆମେ ମାଛ ମାଂସରେ ଯୋଉ ଅଦା ରସୁଣ ଯେଉଁ ଯେଉଁ ମସଲାଟାକୁ ଲାଲ କରି କଷା ହେଉଛି, ସେଇଟା ହେବନି। ତା ଜିନିଷରେ ହେଙ୍ଗୁ ଟିକେ ପଡ଼ିବାଟା ସୁନିଶ୍ଚିତ। ହେଡ଼ି ହେଙ୍ଗୁ ଟିକେ ଆଇରେଗା ପକେଇଦେଲି। ହେଡ଼ି ପଡ଼ିଗଲା। ବନ୍ଧୁଗଣ, ଦେଖନ୍ତୁ ଦେଖନ୍ତୁ ମାଛକୁ। ମ୍ୟାଡ଼ାମ୍, ଟିକେ ଦେଖାନ୍ତୁ। ଭାକୁର ମାଛର ଆମ୍ବିଳ, ଖଟା ମିଠା ପଡ଼ିଥିବ। ଡାଲି ଦରକାର ନାହିଁ। ଟିକେ ଝୋଳରେ ଆପଣ ଭାତ ପଳେଇବ ମାଣ୍ଡେ ପେଟକୁ। ମୋର ନନା, ମାନେ ଆମର ଫାଦର ମୋର କହିଥିଲେ, "ଆପେ ରୁଚି ଭୋଜନମ, ଆପେ ରୁଚି ଭୋଜନମ।" ନିଜେ ରୋଷେଇ କରିବ ଆଉ ଖାଇବ, ତାର ମଜା ଯେମିତି ଅଛି, ଅନ୍ୟ କିଏ ଗୋଟେ ରୋଷେଇ କରିକି ଦେଲା, ବନ୍ଧୁଗଣ, ଟିକେ କମିଯିବ। ଦେଖନ୍ତୁ, ବର୍ତ୍ତମାନ ମାଛକୁ ଟିକେ ସନ୍ତୁଳଉଛି, ତଥାପି ଟିକେ ଆଉ ଟିକେ ଓଲଟେଇ ଦେଉଛି। ବନ୍ଧୁଗଣ, ଏଇଠି ତେଲ ଟିକେ ଭଲକିରି ଦେଇଥିବେ, ନହେଲେ ସବୁ ଫାଟିଯିବ, ସବୁ ଗୁଣ୍ଡ ହେଇଯିବ। ରେଡ଼ି ହେଲା। ଅଳ୍ପ ସନ୍ତୁଳେଇବେ, ନହେଲେ ସବୁ ଗୁଣ୍ଡ ହେଇଯିବ। ଦେଖନ୍ତୁ, ପକେଇଲି ପକେଇଲି, ଦେଖନ୍ତୁ, ପାଣି ପକେଇ ଦେଲି। ଖଟା ମିଠା ମସଲା ପଡ଼ିକି ଯେଉଁ ପାଣି ହେଇଥିଲା, ବର୍ତ୍ତମାନ ପକେଇଦେଲି। ଦେଖନ୍ତୁ ବନ୍ଧୁଗଣ, କେଉଁ ପ୍ରକାର ଦୁଶିବ ଦେଖନ୍ତୁ। ବନ୍ଧୁଗଣ, ଆକୁ ବହୁତ ଟାଇମ୍ ସିଝେଇବେନି। କାହିଁକି? ଏ ମାଛ ସେ ଭିତରେ ରହିକିରି ତା ସେ ଜରି ଜରିକିରି ସେ ସିଝିଯିବ। କିଛି ଲୋକ କଞ୍ଚା ଗୁଡ଼ ଆଉ ଆମର ତେନ୍ତୁଳି ପାଣିକି ଢାଳୁଛନ୍ତି। ଖାଲି କଞ୍ଚା ଗୁଡ଼କୁ ତେନ୍ତୁଳି ପାଣି ଗୋଳେଇକି ରଖିଥିବେ, ଢାଳିଦେଲେ। ନା, ଆଗରୁ ତାକୁ ମସଲା ମସଲି ଦେଇକିରି ଜୁସ୍ଟା କରୁଥିବାକୁ ପଡ଼ିବ। କେତିକି ମସଲା ପକେଇଲେ ଦେଖିଲେ ଜୁସ୍ରେ। ଖାଲି ସେମିତି କଲେ ହେବନି। ଖାଲି ତେନ୍ତୁଳି ପାଣି ଗୁଡ଼ ଟିକେ ପକେଇଦେବ କଞ୍ଚା, ସେ ମାଛ ବାଟେ ମାଛ, ସେ ଝୋଳ ବାଟେ ଝୋଳ ହେଇଯିବ। ମୋର ଷ୍ଟାଇଲ୍ ଏ ପ୍ରକାର। ଆଉ ଟିକେ ଫୁଟି ଗଲେ, ଟିକେ ଫୁଟିଗଲେ, ଚୁଟ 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 ହେଲା, ବନ୍ଦ କରିଦିଏ। ମାଛ ଗୋଟା ଗୋଟା ଥିବ, ଖଟା ମସ୍ତ ଲାଗିଥିବ। ଆଉ ଟିକେ ଧନିଆ ପତ୍ର ପଡ଼ିବ। ଆଉ ସେଇଟା ତ ଆମର ଯୁଗୁରୁ ଅଛି ବନ୍ଧୁ, ଗୋଟେ ଟିକେ ପକେଇ ଦେଉଛି। ହେଲା, ଗେଷ୍ଟ ଡାକିବି, ସିଏ ଖାଇବ, ରିଭ୍ୟୁ ଦେବ। କାହାକୁ ଡାକିବା ପ୍ରଭାତୀ? ଆମର ସାନ ଏସ୍ପିଟାକୁ ଡାକିବା କି? ହଁ, ଡାକିବା। ଡାକ। ଡାକିବା। ଆ ବର୍ତ୍ତମାନ ମୁଁ ସାନ ଏସ୍ପି ପାଖକୁ ଯାଉଛି, ତାକୁ ଡାକିକିରି ଆଣୁଛି। ବନ୍ଧୁ, ଗୋଟିଏ ଭୁଲି ଯାଇଥିଲି, କ୍ଷମା ଦେବେ। ହଉ, ଏ ଏବେ ହେଲେ ପକେଇଦେଲେ ଚଳିବ। ଇଏ ହେଉଛି, ଦେଖନ୍ତୁ, ଗରମ ମସଲା ଟିକେ ନିହାତି ଆବଶ୍ୟକ। କାହିଁକି? ଏଇଠି ଡାଲଚିନି ଥାଉଛି ଆଉ ଅନେଶ ଫୁଲ ସବୁ ଏ ଗରମ ମସଲାରେ ଥାଉଛି ବନ୍ଧୁଗଣ। ତେଣୁ ଏ ଏଇଟାକୁ କେବେ ଭୁଲିବେନି। ଲାଷ୍ଟରେ, ଆଗରୁ ପକାଇବା ଦରକାର ନାହିଁ। ଆଗରୁ ପକାଇଲେ ସେ ଆଇତୁଡ଼ିଆ ହେଇଯିବ। ଦେଖ, ଅଳ୍ପ ଟିକେ ବାସ୍। ଦେଖନ୍ତୁ, ଏଇଟା ଟିକେ ପକେଇବେ, ନଥିଲେ ନାହିଁ ଆଉ, କିନ୍ତୁ ଅଛି ବୋଇଲେ ଟିକେ ପକେଇଦେବେ ଗରମ ମସଲା। ହଉ ବନ୍ଧୁଗଣ, ଖାଇଲା ବେଳକୁ ଆପଣଙ୍କୁ କହିବି କେମିତି ନାଗିଲା ଯେ। ଆଉ ଆପଣମାନଙ୍କୁ ଅନୁରୋଧ, ଏ ଟାଇପ୍ର କରନ୍ତୁ। ଖରା ଦିନେ ଏ ଟାଇପ୍ର କରି ଯଦି ଖାଇବେ, ଦିଲ ଖୁସି ହେଇଯିବ ବନ୍ଧୁଗଣ।